ଗୋଟେ ପାଟିରେ ଭାତ ଖାଇବା ଆଉ ଗୋଟେ ପାଟିରେ କ'ଣ ଆଉ କ'ଣ ଖାଉଛନ୍ତି କି? ଗୋଟେ ପାଟିରେ କହୁଛନ୍ତି ନବୀନ ବାବୁ କିଛି ଜାଣୁନାହାନ୍ତି, ଯାହା କରୁଛନ୍ତି ପାଣ୍ଡିଆନ କରୁଛନ୍ତି, ଅନ୍ୟଟିରେ କହୁଛନ୍ତି କଂଗ୍ରେସ ଦଳର ଟିକେଟ ନବୀନ ବାବୁ ବାଣ୍ଟିଛନ୍ତି। ନବୀନ ବାବୁର ସେନ୍ସ ଅଛି, ନବୀନ ବାବୁ ସବୁ ଟୋଟାଲ ଡିଲ୍ଟା ନବୀନ ବାବୁ କରୁଛନ୍ତି, ଆଙ୍କ ଦୁଇ ପାଟିଆ, ଆଙ୍କୁ ଲୋକ ଭରସା କେମିତି କରିବେ? କହିଲେ ନବୀନ ପାଣ୍ଡିଆନ ତ ଇଏ ନବୀନ ବାବୁ ତ କିଛି କରୁନାହାନ୍ତି, ପାଣ୍ଡିଆନ ସବୁ କରୁଛନ୍ତି। ଏବେ କହିଲେ ବିଜେଡ଼ିର କଂଗ୍ରେସର ଟିକେଟ ନବୀନ ବାବୁ ବାଣୁଛନ୍ତି, ଏଇଟା ପ୍ରମାଣିତ କରୁଛନ୍ତି ନବୀନ ବାବୁ ସେଟଅପ୍ ଅଛି। ନବୀନ ବାବୁ କ'ଣ ଆମ ବୋସ୍? କଂଗ୍ରେସର କ'ଣ ବୋସ୍? ସିଏ ନବୀନ ବାବୁଙ୍କୁ କେଉଁ କଂଗ୍ରେସ ନେତା ମିଶି ପ୍ରମାଣିତ କରନ୍ତୁ, ମୁଁ ରାଜନୀତି ଛାଡ଼ିଦେବି। ନବୀନ ବାବୁଙ୍କୁ କେଉଁ କଂଗ୍ରେସ ନେତା ମିଶିଛି ପ୍ରମାଣିତ କରନ୍ତୁ, ଏବଂ ନବୀନ ବାବୁ ସହିତ କିଏ ଟେଲିଫୋନ୍ରେ କଥା ହେଇଛି ପ୍ରମାଣିତ କରନ୍ତୁ। ଏ ବାହାରେ ମିଛ କଥା କାହିଁ କାହିଁକି? 120 ସିଟ୍ ନବୁ, ସମ୍ପୂର୍ଣ୍ଣ ମିଥ୍ୟା କଥା ଲୋକଙ୍କୁ କହି ଭୁତଉଛନ୍ତି। ନବୀନ ବାବୁ କିଏ କିଏ ଆମର ଆମେ ଆମ ଟିକେଟ ସିଏ ବାଣ୍ଟିବେ? ଆମ କ'ଣ ଆମ ନେତା ଅଭାବ ଅଛନ୍ତି? ଆମ AICC ନିଷ୍ପତ୍ତି ନିଏ, ତାଙ୍କ ଭଳିଆ ନୁହଁ। ଶରଦ ପଟ୍ଟନାୟକ ଦ ଚେୟାରମ୍ୟାନ୍ ଅଫ୍ ଦି କମିଟି, ଆଇ ଆମ୍ ଦି ମେମ୍ବର ଅଫ୍ ଦି କମିଟି। ଦିଲ୍ଲୀବାଲା ଆମ ନିଷ୍ପତ୍ତି ନିଅନ୍ତି ଟିକେଟ କିଏ କିଏ ପାଇବ କିଏ ନାହିଁ, ସର୍ଭେ ରିପୋର୍ଟ ଅନୁଯାୟୀ। ଇଏ କିଏ କହିବା କିଏ ଯେ ନବୀନ ବାବୁ କଂଗ୍ରେସରେ ଟିକେଟ ଧାର୍ଯ୍ୟ କରିଛନ୍ତି? ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି ନବୀନ ବାବୁ ଆମ ଟିକେଟ ଫାଇନାଲ କରିବେ କ'ଣ ପାଇଁ? କିଏ କି ଇଏ ଯେଉଁ କହୁଛନ୍ତି, ଆଙ୍କର କିଛି ଉଦ୍ଦେଶ୍ୟ ଖରାପ ଅଛି, ଆଙ୍କର ଉଦ୍ଦେଶ୍ୟ ବହୁତ ଖରାପ ଅଛି। ଆଙ୍କେ ସେ ଇଏ ତାଟିଆ କାମୁଡ଼ିବା ନୀତି, ଔଷଧ ବିକ୍ରୟରେ ତାଟିଆ କାମୁଡ଼ିବା ନୀତି, ସିଏ ହାରିଯାଉଛନ୍ତି, ତାଙ୍କ ଦଳ ହାରିଯାଉଛି ବୋଲିକିରି ବୋଧେ ଏଇଟା ଆମ ଉପରେ ଲଦୁଛନ୍ତି, କାଦୁଅ ଫେକୁଛନ୍ତି। ଆମର ସେମିତି ନବୀନ ବାବୁ କଥାରେ ଆମର ନେ ପ୍ରମାଣିତ କରନ୍ତୁ, କେଉଁ ନେତା ନବୀନ ବାବୁ ସହିତ କଥା ହେଇଛି, ଆମେ ଦଳରୁ ତାକୁ ବହିଷ୍କାର କରିବୁ। ଆମ ନିଷ୍ପତ୍ତି ରାହୁଲ ଗାନ୍ଧୀ ନିଅନ୍ତି, ସେ ଜାଣିନାହାନ୍ତି ବୋଧେ। ଧର୍ମ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି, ପ୍ରଚୁର ମିଥ୍ୟା କଥା କହୁଛନ୍ତି।